କିଛି ନାହିଁ ତ ମୁଁ କ'ଣ କହୁଥିଲି କି ଗୁରୁ କ'ଣ ପାଇଁ ହଉ ଠିକ୍ ଅଛି ଆଚ୍ଛା ନୀଳାମ୍ବର ମୁଁ କ'ଣ କହୁଥିଲି କି ନୀଳାମ୍ବର ମୁଁ କ'ଣ କହୁଥିଲି କି ଆରେ ଆମେ ଦେଢ଼ ଘଣ୍ଟା ହେଲା କି ଆସି ବସିଲେଣି କି ଅଜବ ଲୋକ ଗୁଡ଼ାକରେ ଇଏ କାହାର ଦେଖା ନାହିଁ ରାମାୟଣ ଘରେ ପାଣି ଆଣିଲୁ କିଭଳି ଲୋକ ଗୁଡ଼ାକ ଜାଣିଛୁ ମଧୁବାଇ ନା କିଭଳି ଲୋକଟା କେ ଜାଣିଛୁ ଆପଣ କିଏ ସେ ଆମ ଗୁରୁ ହେଲେ ଆମ ଗୁରୁ ନୁହନ୍ତି ଆମେ ଏଠି କେହି ନାହୁଁ ଆମ କ୍ଲବରେ ବସି କ'ଣ କରୁଛ ମାନେ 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 ହେଉଛି ଆମେ ଏଠି ନଥିଲା ବେଳେ ତମେମାନେ ଆମ ନୁକଡ଼ କ୍ଲବରେ ବସି କ'ଣ କରୁଛ ଆମ ଇଚ୍ଛା ହେଲା କାହିଁକି ତମେ କ'ଣ ଦାଦା ଦାଦା ନୁହଁ ମୁକୁଡ଼ି ତେଣୁ ଦାଦା ଖୁଡ଼ି ଆମେ ଏଠି ରହିବୁ ଖୁଡ଼ିଆ କ'ଣ ଶୁଣ ଆମର ସେ ନାଟକରେ କୃଷ୍ଣର ଅଙ୍ଗ ରଖି ସେ ଚରିତ୍ରଟା ଏଇଠୁ ଗଲେ ଗଛର ଫଳ ତ ପୁରା ପ୍ରଫେସନାଲ ନାଚୁଛୁ ମୁନା ବିକୁ ନା କୁଆଡେ ଗଲେ ତୋ ସମସ୍ତେ ସାର୍ ଆସି ବସିଲେଣି କାହାର ବି ଏପର୍ଯ୍ୟନ୍ତ ଦେଖିନି ଯା ସମସ୍ତଙ୍କୁ ଡାକିକି ଆଣିବେ ଆଉ ରାଜେଶ ଖବର କ'ଣ ଗତ ବର୍ଷ ତ ତୁମକୁ ବିଦ୍ୟୁତ ଯାତ୍ରୀରେ ଅଭିନୟ କରିବାକୁ କହିଥିଲି କିନ୍ତୁ କିଛି କାମ ଥିବା ତୁମେ ମନା କରିଦେଇଛ ହଁ ସାର୍ ଗତ ବର୍ଷ ମୋର ଟିକେ ଟାଇଟ୍ ସିଡ୍ୟୁଲ୍ ଥିଲା ସେଇଥିପାଇଁ ଏ ବର୍ଷ ବଢିଆ ଗଣିତା ଅଛି ତୁମକୁ ବି ଭେଜ୍ ଆଉ ମୁଁ ବ୍ୟୁଟିଫୁଲ୍ କ'ଣ ଆପଣ ଚାଲନ୍ତୁ ଟିକେ ଘର ଆଡେ ଫ୍ରେଶ୍ ହେଇଆସିବେ ଗୁରୁ ମତେ ଟିକେ ଉଇ ଲାଗିଲାଣି ଠାକୁର
ତାକୁ ଏଇଠି ପୁରୁଣା ପାଇଁ ଫୁଲ ଆଉ ଲୁଗା ତାଜାଜନ ଏଇଟା ମୁଁ ଆସି ନାହିଁ ମାନେ ଯାଉ ଜେନେ ଫୁଲ ଆଣି ହଲା ଏ ସ୍ପିଡ୍ ଦେବି ରହେ ବୁଝାଉ ବାପୁ ଘର ତ ବେପାର ଗଡି ସେ ଯେମିତି ଆସୁଥିଲେ ଦୌଡିକି ଆଉ ଦୋକାନ ବନ୍ଦ କରିଦେଇକି ମନ ଇଚ୍ଛା ଖାଲି ଗପୁଛ କାଇଁ କହିଲେ ଆଜି ଗୋଟେ ଶୁଭ ଦିନ ବହି ପୂଜା ହବ ଅତି ସୁନ୍ଦର ବୁଝିଲୁ ପିଲେ ମୁଁ କାଲି ଏ ଠାକୁର ପାଖରେ ଏତିକି ପ୍ରାର୍ଥନା କରୁଛି ଏ ବର୍ଷ ଆମର ଭୋଳ ଉତ୍ସବ ଆଉ ଆମ ଗାଁର ନାଟକଟି କେମିତି ଭଲରେ ଭଲରେ ହେଇଥିବ ବାପା ତୁ ଟିକେ ଏଠାକାର ସବୁ କାମ ଦେଖୁଛୁ ମୁଁ ଯାଇକି ଟିକେ ଭାଇନାକୁ ଡାକିବି ଆଉ ସେ ସୁଧାକର ମାଷ୍ଟର ଡାକିବା ହେଲା ଏବେ ମୁଁ ବୁଝୁଛି ତମେ ସବୁ ମିଶି ଯାଇଛ ଆଉ ଗୋଟେ ଡ୍ରାମାରେ ମୋତେ ରୋଲ୍ ନଦେବା ପାଇଁ ଚାଲ ଚଲିଛ ଠିକ ଅଛି ଏବେ ମୁଁ ଚାଲିଲି ନାଟକର ଦାୟିତ୍ୱ ହେଉଛି ଭଲ ନାଟକଟି କେମିତି ଭଲ ହେବ
ମୋ ନୁକଡ଼ ଛୁଆଙ୍କ ନାଁ ରହିବ ସେ ଡାକ୍ତର ପିଲାମାନେ ମୋର ତୁମମାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ତୁମମାନେ ନାଟକକୁ ଭଲ ଭାବେ କରିବ ଆଉ ଆମ ଗାଁର ଏଇଠି ଚୁପ ପାଇଲେ ବସିବ ହେଲା ହଁ ତା ମାଷ୍ଟରଙ୍କୁ ଏବେ ତାଙ୍କ କାମ କରିବାକୁ ଦେବ ଆଚ୍ଛା ହେଲା ପିଲାମାନେ ଏ ବର୍ଷ ତମ ଗାଁକୁ ନୂଆ କରି ନାଟକ ଶିଖିବାକୁ ଦୀର୍ଘ 20 ବର୍ଷ ଧରି ତମର ଏଇ ଗାଁକୁ ବାଲିଗୋପାଳ ଗାଁକୁ ନାଟକ ଶିଖିବ କିନ୍ତୁ ଏ ବର୍ଷ ହେଉଛି ତୋ ପାଇଁ ଏକ ପରୀକ୍ଷାର ବର୍ଷ କାରଣ ଯେଉଁ କାହାଣୀକୁ ନେଇ ମୁଁ ତମ କ୍ଲବର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ନାଟକଟି କରିବାକୁ ଯାଉଛି କାହାଣୀକୁ ସହିତ ଜଡ଼ିତ ରହିଛି କିନ୍ତୁ ପିଲାମାନେ ତମେ ଯଦି ମନ ଦେଇ ଠିକ ଭାବରେ ଯେଉଁ ଚରିତ୍ର ଯାହାକୁ ଦେବି ଖୁସି ହେଇ ଭଲ ଭାବରେ ଅଭ୍ୟାସ କରିବ ଦେଖିବ ନାଟକଟି ବହୁତ ସୁନ୍ଦର ଭାବରେ ମଞ୍ଚସ୍ଥ ଏଥର ଝରଣା କିଲୋ କରିବ ଝରଣା ସାର୍ ମୋ ଝିଅ ମୋ ଝିଅ ଆଚ୍ଛା ଲଳିତା ଗଲା ଦିନରୁ ସେ ପୁରା ଭାଙ୍ଗି ପଡ଼ୁଛି ଏବେ ବି ସେ ତା ବୋହୁର କଣ ଦୋକାନ ଖୋଜି ବୁଲୁଛି ଭିତରେ ଆମକୁ ସବୁକିଛି ପ୍ରସ୍ତୁତ ହେବ
ନାଟକର ପୂଜା ପରେ ଆଦ୍ୟ ପର୍ବ ପରେ ପୁଣି ତାର ପରବର୍ତ୍ତୀ ପର୍ବ ହେଉଛି ହନୁମାନଙ୍କ ଚରିତ୍ର ଆଚ୍ଛା ପ୍ରତାପ ତମେ କରିବ ଚନ୍ଦ୍ରବଂଶର ଯୁବରାଜ ଅମରେନ୍ଦ୍ର ଟୁକୁନା ସାର୍ ତମେ କରିବ ସୂର୍ଯ୍ୟବଂଶର ରାଜନା କୃଷ୍ଣର ଅଙ୍ଗର ଲକ୍ଷ୍ମଣ ବୁଢ଼ା ଅଭିନେତା ସାର୍ ଏମିତି କ'ଣ ହଉଛ କରିବ ରୋଲ୍ ତମେ କରିବ ସୂର୍ଯ୍ୟବଂଶର ରାଜା ସୂର୍ଯ୍ୟପଟା ତୁ କରିବୁ ସୂର୍ଯ୍ୟ ପ୍ରତାପ ସେଠି ଆଇଛ ଏଇ ବର୍ଷ ସେଠି ଝରଣା କୃଷ୍ଣ ସୂର୍ଯ୍ୟବଂଶ ରାଜା କୃଷ୍ଣ ରାଜେଶ ଗୌତମ ରୂପେଶ ସୂର୍ଯ୍ୟବଂଶ ଯୁବରାଜ ଆନନ୍ଦ ମୁନ୍ନା କରିବୁ ଆମେ ଟୁକୁନା କ'ଣ ଜଣେ ସାର୍ ମୁଁ ହେଉଛି ସେ କୃଷ୍ଣାର ମୁଖ୍ୟ ଅଗ୍ରହୀ ତମେ କରିବ କୃଷ୍ଣା କ'ଣ ଚରିତ୍ର ମାଳତୀ ମାଳତୀ ଦେଖେ ସନ୍ଧ୍ୟା ତୁ ସଦାବେଳେ ମୋ ପାଠ କରିବେ ସାଇଲେନ୍ସ ପ୍ଲିଜ୍ ବାବାଜି ଆଉ ନଟ କାହିଁ କାହିଁ ନାରୀ ଚରିତ୍ର ଝରଣା ଆଉ ମାଳତୀ କଲେ ନିଜ ଉପରେ ଭରସା ତୁ କରିବୁ ଚନ୍ଦ୍ରବଂଶ ରାଜା ଚନ୍ଦ୍ର।